ପଲିସି କମିଟି ଅଛି। ଗଲା ସପ୍ତାହରେ ସେମାନେ ନିଜେ କହୁଛନ୍ତି, ତାଙ୍କର ଆକଳନ ଯେ inflation country wide on an average it is in upward trend। ମାନିଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ର ଆକଳନରେ 4.8%, 4.5 level ସେମାନେ ଦେଖେଇଛନ୍ତି ଏବଂ ଗ୍ରୋଥ୍ ଡାଉନଗ୍ରେଡ୍ ହେଉଛି। ଏବଂ ଓଡ଼ିଶାରେ ଯେଉଁ କଥା କହିଲେ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁମାନେ କଥା କଥାରେ ଆଲିଗେସନ୍ କରୁଥିଲେ ଯେ ରାଜ୍ୟ ସରକାରର ଏଇଟା ଦାୟିତ୍ୱ ଦରଦାମକୁ ନିୟନ୍ତ୍ରଣ କରିବା, ଆଜି ଓଡ଼ିଶା ସମେତ, ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼, ବିହାର ପରେ ଏବଂ ଗୁଜରାଟଠୁ ଆରମ୍ଭ କରି, ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏ ଯେଉଁ ସାତଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ, ମୁଁ ଏବଂ ଆମର ଓହୋ, ଭାଙ୍ଗିଲା। ମିଡ଼ିଆ ସେଲ୍ର ଚିଫ୍ କୋଅର୍ଡିନେଟର ଶ୍ରୀ ପ୍ରତାପ ଜେନା ଅଛନ୍ତି, ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ମହିଳା ୱିଙ୍ଗର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଆମେମାନେ ଆପଣମାନଙ୍କୁ, ମିଡ଼ିଆ ଅନ୍ୟ ଫ୍ରେଣ୍ଡସ୍ ମାନେ, ଆମ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମେ ଆଜି ଆନାଉନ୍ସ କରିବାକୁ ଚାହୁଁଛୁ ଯେ ପ୍ରତିବର୍ଷ ଭଳି ଆମର, ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ଯିଏକି ଭାରତବର୍ଷର ଏକ ପ୍ରମୁଖ ଆଞ୍ଚଳିକ ଦଳ ଭାବରେ ଉଭା ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଓଡ଼ିଶା ଜନସାଧାରଣଙ୍କର, ଓଡ଼ିଆମାନଙ୍କର ସଦିଚ୍ଛାରେ, ତାର 27 ବର୍ଷର ପ୍ରତିଷ୍ଠା ସରି 28 ବର୍ଷରେ ପଦାର୍ପଣ। ତେଣୁ ଆସନ୍ତା 26 ତାରିଖ ଦିନ ତାର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେବ। ଏଇଥିପାଇଁ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଭୁବନେଶ୍ୱରରେ ପାର୍ଟିର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରଠାରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱରରେ, ଭୁବନେଶ୍ୱର ଜିଲ୍ଲା, ସାଂଗଠନିକ ଜିଲ୍ଲା ଆନୁକୂଲ୍ୟରେ ତାହା ପାଳନ ହେବ ଏବଂ ଏଥିପାଇଁ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଥିରେ ଜନସାଧାରଣଙ୍କୁ ଆମେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ, ତାକୁ ଯେଉଁ ସଫଳତା ଉପଲବ୍ଧି ଗୁଡ଼ିକକୁ ତାକୁ କରିବା ସାଙ୍ଗରେ, ଲୋକଙ୍କୁ ମନେ ପକାଇବା ସାଙ୍ଗରେ, ଯେଉଁଭଳି ଭାବରେ ପ୍ରତିଶ୍ରୁତି ପାଳନରେ ଖିଲାପି ହେଉ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଜନଜୀବନକୁ ଯେଉଁଟା ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ କିମ୍ବା ଜନସାଧାରଣ ଯେଉଁଥିରେ ଅତିଷ୍ଠ ହେଉଛନ୍ତି, ସେ କଥା ଗୁଡ଼ିକ ମଧ୍ୟ ଆମର କ୍ଷେତ୍ରୀୟ ସ୍ତରରେ ସଭା ସମ୍ମିଳନୀ ଜରିଆରେ ଆଲୋଚନା କରାଯିବ। ନାଇଁ। ଏବଂ ନୂଆ ବର୍ଷରୁ, 2025ରୁ ନୂଆ ଏକ ପ୍ରତ୍ୟୟ ସହିତ, ପ୍ରତିଷ୍ଠା ଦିବସରେ ପ୍ରତ୍ୟୟ ନବବର୍ଷର ଅବ୍ୟବହିତ ପୂର୍ବରୁ ନେବା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅଛି, ତାକୁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାକୁ ଆଗକୁ ନିଆଯିବ। ଏବଂ ବିଭିନ୍ନ, ବିଶେଷ କରି ଜନସାଧାରଣ ଯେଭଳି ଭାବରେ ଦରଦାମ ବୃଦ୍ଧିରେ ଅତିଷ୍ଠ, ସେଥିପାଇଁ ତାର ନୂଆ ବର୍ଷରୁ ଆପାତତଃ 6 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ, ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ, ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅଛି, ନୂଆ ବର୍ଷରେ ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କୁ ସଚେତନ କରିବା ସାଙ୍ଗରେ କ୍ଷେତ୍ରୀୟ ଇସ୍ୟୁ ଗୁଡ଼ିକୁ ଏବଂ ଅନ୍ୟ ଇସ୍ୟୁ ଗୁଡ଼ିକୁ, ଯେମିତି ପଲାବରଣ ନେବା ପାଇଁ କୁହାଯାଇଛି, ଯେମିତି 26 ତାରିଖରେ ଗନ୍ଧମାର୍ଦନରେ ବିଜୁ ବାବୁ ଯେ ବାଲକୋକୁ ଯେଉଁ ବାତିଲ କରିଥିଲେ, ଗନ୍ଧମାର୍ଦନ ଜୈବ ବିବିଧତା କଥା କୁହାଯାଇଛି, ସେଗୁଡ଼ାକୁ ମଧ୍ୟ। କିନ୍ତୁ ମୁଖ୍ୟତଃ ମୁଦ୍ରାସ୍ଫୀତିକି ନେଇକରି ନବବର୍ଷର ପ୍ରାରମ୍ଭରୁ କାର୍ଯ୍ୟକ୍ରମ କରାଯିବ। ପରେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଅନ୍ୟ କ୍ଷେତ୍ରରେ ତାହା ଅନୁଷ୍ଠିତ ଆମର ଅନୁରୋଧ କରୁଛି।